ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। 2 ଦିନ ହେଲା ମୁଁ ତ ଗାଁକୁ ଅଛି, ଗାଁରେ ଅଛି ଆସିକି। ତ ମୁଁ ଦେଖାଉଛି, ସକାଳୁ ହେଇଗଲା, ମୁଁ ଉଠି ପଡ଼ିଲି। ଉଠିକି ମୁଁ ପ୍ରେୟାର କରିଦେଲି। ପ୍ରେୟାର କରିକି ବାଇବେଲ ପଢ଼ିଦେଲି। ବାଇବେଲ ପଢ଼ିକି ମୁଁ ଟିକେ ଦୂରକୁ ଆସିଛି। ଦୂରକୁ ଆସିଛି ମତଲବ ଟିକେ ବ୍ରସ୍ ଫ୍ରସ୍ କରିବି, ଗାଧେଇ ପାଧେଇବି, ତାପରେ ଯିବି। ଆଉ ଦେଖନ୍ତୁ, ଆସିଲା ବେଳକୁ ଦେଖିଲି ସେ ବାରି ପଛପଟେ ଆମର ଗୋଟେ ତୋଟା ଅଛି, ଆମ୍ବ ଗଛ ତୋଟା। ଓକେ, ତାକୁ ଭାବିଲି ଟିକେ ସମସ୍ତଙ୍କୁ ଦେଖେଇବି। ଖରା ଦିନ ଆଉ ବହୁତ ବଢ଼ିଆ ଲାଗୁଛି ଏ ତୋଟା ପାଖରେ ଆସିଲେ ବି। ଟିକେ ଦେଖିଦେବା ଆମ୍ବ ଗଛ, କେତେ ଗଛ ଅଛି। ବହୁତ ବହୁତ ବଢ଼ିଆ, ସୁନ୍ଦର ସୁନ୍ଦର ବହୁତ ଗଛ ଅଛି ଏଠି। ଖଜୁରୀ ଗଛ ବି ଅଛି। ଓକେ, ଟିକେ ଦେଖିନେବା। ଆଉ ପାଚିନି ଆମ୍ବ, କିଛି କିଛି ଆମ୍ବ ପାଚି ଯାଇଛି ଆଉ ବାକି ବହୁତ ସାରେ କଞ୍ଚା ଅଛି। ତ କଞ୍ଚା ଆମ୍ବରେ ଲୁଣ ଲଙ୍କା ଲଗେଇ ଖାଇବାର ମଜା ବି ଅଲଗା, ଆପଣମାନେ ଜାଣିଛନ୍ତି। ଆଉ ପାଚିଲା ଆମ୍ବ ବି ମଜା ଲାଗୁଛି ଖାଇବାକୁ। ତ ଖରାଦିନ ହେଲେ ଟିକେ ସମସ୍ତଙ୍କର ଛୁଟି ଥାଏ ଯେହେତୁ, ତ ଟିକେ ବେଳେବେଳେ ଗାଁ ଆଡ଼କୁ ବୁଲି ଯାଆନ୍ତୁ ଆଉ ଏଇସବୁ ଗାଁର ମଜା ଟିକେ ଉଠେଇ ନିଅନ୍ତୁ। ଓକେ, ଦେଖିଦେଉଛି ଆପଣମାନଙ୍କୁ, ଟିକେ ଦେଖିଦିଅନ୍ତୁ। ଏଇ ଓକେ, ଏଇଠି ଦେଖନ୍ତୁ। ଦେଖନ୍ତୁ, ଟିକେ ଗାଁ ସିନେରୀ ଫାଷ୍ଟ ଦେଖିଦିଅନ୍ତୁ। ଦୂରରୁ ପାହାଡ଼ ଦେଖାଯାଉଛି, ଦେଖିଲେ? ଦେଖୁଛନ୍ତି ନା, କେତେ ସୁନ୍ଦର ଲାଗୁଛି ସିନେରୀଟା। ସକାଳୁ ସକାଳୁ ପୁରା ଗ୍ରୀନ୍ ଗ୍ରୀନ୍, ମଜା ଆସୁଛି ଏଥିରେ। ଥଣ୍ଡା ଥଣ୍ଡା ବି ଲାଗୁଛି। ସହରୀ ଜୀବନରେ ଆମମାନେ ଭାଗା ଦୌଡ଼ି, ଡେଲି ଜବ୍ କର, ଡେଲି ସବୁ କାମ ବ୍ୟସ୍ତତା ଭିତରେ ରହିକି ଯେତେବେଳେ ଟିକେ ଗାଁକୁ ଆମେମାନେ ଆସୁ, ଏଇଗୁଡ଼ାକ ଦୃଶ୍ୟ ଦେଖିଲେ ବହୁତ ଭଲ ଲାଗେ। ଆଜିକାଲି ଲୋକମାନେ ତ ଗଛ କାଟି ଦେଉଛନ୍ତି, କିନ୍ତୁ ଗଛ ଥିଲେ ଆମର କେତେ ଉପକାରରେ ଆସେ ଦେଖନ୍ତୁ। ଚାଲନ୍ତୁ। ବାବାରେ, ଏଇଠି ଗୋଟେ ବହୁତ ବଡ଼ ବିରାଟ ଗଛଟା ଅଛି। ଦେଖିଲେ, ଏଇଟା ଖଜୁରୀ ଗଛ। ଦେଖନ୍ତୁ, କେତେ ବଡ଼ ଖଜୁରୀ ଗଛ ଦେଖୁଛନ୍ତି? ଓକେ, ଆମ୍ବ ବି ଦେଖିଦେଉଛି ମୁଁ ଏଇଠି। ଏଠି ହେଉଛି ଆମ୍ବ। ସି।